ହାଏ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଛି ନିଯୁକ୍ତି ସୁଯୋଗ, ଯାହାକି ଆମେ କହିପାରିବା ଓଡ଼ିଶା ଏମ୍ପ୍ଲୟମେଣ୍ଟ, ଯେଉଁ ଅନ୍ଏମ୍ପ୍ଲୟମେଣ୍ଟ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ, ଯାହାକି 806 ପୋଷ୍ଟ ରହିଛି, ଯାହାକି ଫରେଷ୍ଟ ଗାର୍ଡ଼ ପାଇଁ, ଯାହା କଣ୍ଟ୍ରାକ୍ଚୁଆଲ୍ ହୋଇପାରେ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ସେଥିପାଇଁ ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ। ତ ସ୍ପେଶିଆଲ ଯେଉଁ ଡେଟ୍ ଗୁଡ଼ିକ ରହିଛି ଆପଣ ଦେଖିନେବେ, ଯାହାକି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ 29/11 ରୁ 29/12, ତ 29/12 ପର୍ଯ୍ୟନ୍ତ ଅଛି, ଏତେ ହରିଆଫ୍ କରନ୍ତୁ। ଅନଲାଇନ୍ ପେମେଣ୍ଟ ମଧ୍ୟ ସେଭଳିଆ ରହିଛି 29/12 ପର୍ଯ୍ୟନ୍ତ। ଅନଲାଇନ୍ ଆପ୍ଲିକେସନ ଯାହାକି ରହିଛି ପେମେଣ୍ଟ ଏକ୍ସଚେଞ୍ଜ ସୁଇଟ୍ ଟ୍ରେଜରୀ ମଧ୍ୟ 6 ତାରିଖ, ତେଣୁ ଜାନୁଆରୀ ମାନେ 6 ପୂର୍ବରୁ ତାକୁ ଆପଣମାନଙ୍କ ଅନଲାଇନ୍ ପ୍ରୋସେସ୍ ଯାହାକି ସରିଯାଉଛି, ତ ସେଥିପାଇଁ ଆପଣ ନିହାତି ସଚେତନ ରୁହନ୍ତୁ, ଆପ୍ଲାଏ କରିନିଅନ୍ତୁ। ଆଉ ସେ ଦେଖନ୍ତୁ ତା ଯାହାକି ମାନେ ରହିଛି ଆପଣଙ୍କର ସିଲେକ୍ସନ ପ୍ରୋସେସ୍, ଯାହାକି ଆପଣଙ୍କର ମୁଁ କହୁଥିଲି, ଯାହାକି ଫରେଷ୍ଟ ଗାର୍ଡ଼ ହେଉଛି ଏଭେଲେବୁଲ, ଯାହାକି ଇଚ୍ ଡିଭିଜନ୍ ଆଣ୍ଡ ଡିଭିଜନାଲ ଫରେଷ୍ଟ ଅଫିସର ରେଞ୍ଜ ଅନୁସାରେ ଆପଣଙ୍କୁ ସିଲେକ୍ସନ ଦିଆଯିବ। ତ ସେଥିପାଇଁ ଆପଣ କ୍ୟାଟେଗୋରି ଆଇଛୁ, ଆପଣଙ୍କୁ ସିଲେକ୍ସନ ଲିଷ୍ଟରେ ଯେତେବେଳେ ଆପଣ ପ୍ରିଫରେନ୍ସ ଅନୁସାରେ ଆପଣଙ୍କୁ ସିଲେକ୍ସନ କରାଯିବ, ତ ସେଥିପାଇଁ ଆପଣ ପ୍ରସ୍ତୁତ ରହିବା ଦରକାର। ତାପରେ ତ ଯେଉଁ କ'ଣ କ'ଣ ରହିଛି, ଫିଜିକାଲ ମେଜରମେଣ୍ଟ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ରହିଛି, ତ ରିଟିନ୍ ଟେଷ୍ଟ କ'ଣ କେତେ ମାର୍କ ଆସିବ, ତ ସେଇଗୁଡ଼ା ବିଷୟରେ ଡିଟେଲ୍ସ ଆଲୋଚନା କରିନେବା। ତ ଆଉ କ'ଣ କ'ଣ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ସମସ୍ତଙ୍କ ସାଲାରି ଯାହା ସମସ୍ତର ଆସିଥାଏ, ତ ସେଇଟା ଦେଖନ୍ତୁ, ଯାହାକି ଆପଣ ଦେଇଛି ପେ ସ୍କେଲ୍, ଯାହାକି 5,200 ରୁ 20,200 ପର୍ଯ୍ୟନ୍ତ, ଯାହାକି ଆପଣ ଗ୍ରେଡ଼୍ ପେ ରହିଛି 1900 ରହିଛି, ତ 8,800 ଆମର ଯେଉଁ କନସଲିଡେଟେଡ଼ ରିଭାଇଜ୍ ମନ୍ଥଲି ରିକ୍ୱାରମେଣ୍ଟ ସେଇଟା ମିଳିବ। ତ ସେଇଟା ରହିଛି ଆପଣଙ୍କର ଏଜ୍ କ୍ୱାଲିଫିକେସନ୍, ଯାହାକି ଆପଣଙ୍କ ଏଜ୍ ୟୁଜୁଆଲ୍, ଯାହାକି ଅନ୍ୟ ଫର୍ମ ଭଳିଆ 18 to 32 ଇୟର୍ସ ପର୍ଯ୍ୟନ୍ତ ରହିଛି, ଯାହାକି ଆପଣଙ୍କ 1/1/2019 ସୁଦ୍ଧା ଆପଣଙ୍କର 18 ଇୟର୍ସ ହେଉଥିବା ଦରକାର। ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ ସେଇଭଳିଆ ହାଇସ୍କୁଲ୍ ଥିବା ଦରକାର, ସାର୍ଟିଫିକେଟ୍ ଅର୍ ପ୍ଲସ୍ ଟୁ ଇକ୍ୱିଭାଲେଣ୍ଟ ହେଲେ ବି ଚଳିବେ, ସେଇଟା ନ ସେଇଭଳିଆ SEBC ପାଇଁ ମଧ୍ୟ 5 ଇୟର୍ସର ରିଲାକ୍ସେସନ୍, ଯାହାକି ପୂର୍ବ ଭଳିଆ ST/SC ଯାହାକି ରହିଛନ୍ତି ୱମେନ୍ସ ମ୍ୟାନ୍ କାଟେଗୋରୀ ରୁଲ୍ ଅଛି, ଯାହାକି ଆମର ଓଡ଼ିଶା ଗେଜେଟେଡ଼୍ ରୁଲ୍ ଅଛି, ସେଭଳିଆ ଆପଣଙ୍କର ଅଦର୍ସ କ'ଣ କ୍ୱାଲିଫିକେସନ୍, ଆଉ ଯାହାକି ଆମେ ଏକ୍ଜାମ୍ ଫି, ଯାହାକି ଆପଣଙ୍କ 100 ଟଙ୍କା ରହିଛି, ଆପଣ ସେଇଟା ଗୋଟେ ନିହାତି ଗୋଟେ ମୁଖ୍ୟ କ୍ୱେଶ୍ଚନ୍ ଯାହାକି ପଚରାଯାଏ, ତ 100 ଟଙ୍କା ରହିଛି ସେଥିପାଇଁ, ଯାହାକି ଆପଣଙ୍କ ST/ST PW ଛଡ଼ା, ଯାହାକି ଜେନେରାଲ ଲେବୁଲ୍ ଅଫ୍ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ଯାହାକି ଆପ୍ଲିକାଣ୍ଟ ଆସୁଛନ୍ତି, ସେମାନଙ୍କ ପାଇଁ ରହିଛି 100 ଟଙ୍କା ମାତ୍ର, ତ OBE SSC ଅଣ୍ଡର୍ ଆସୁଛି, ତ ସେଥିପାଇଁ ଏଇଟା 100 ଟଙ୍କା ହିଁ ମାତ୍ର, ତ ସେଥିପାଇଁ ସମସ୍ତେ ଆପ୍ଲାଏ କରିବା ଦରକାର। ଆଉ କ'ଣ ରହିଛି ତାହା ଏଲିଜିବିଲିଟି, ଯାହାକି ଆପଣ ତ କେମିତି ଆପ୍ଲାଏ କରିବେ, ଯାହାକି ମୁଁ କହିଲି ୱେବସାଇଟ୍ ଯିବେ ଆପଣ www.OBE SSC.in, ସେ ୱେବସାଇଟ୍କୁ ଯାଇକି ଆପଣ ଅନଲାଇନ୍ ଫର୍ମ ଆପ୍ଲାଏ କରିପାରିବେ, ରେଜିଷ୍ଟର କରିବେ ପ୍ରଥମେ, ଦେନ୍ ଯଦି ପୂର୍ବରୁ ମାନେ ରେଜିଷ୍ଟର କରିଥାନ୍ତି OBE SSC ଅଣ୍ଡର୍, ତ ସେଠାରେ ବହୁତ ଇଜି ହେବ ଆପଣଙ୍କୁ, ତ ସେ ଫର୍ମାଟ୍ରେ ଆପଣ ଯିବେ। ତାପରେ ଆପଣଙ୍କ ଯେଉଁ ଫଟୋ ଫର୍ମାଟ୍ ରହିଛି, ଆପଣ ନିଜେ ମଧ୍ୟ ଆପ୍ଲାଏ କରିପାରିବେ, 20 KBPS 50 KBPS ଫଟୋ ହୋଇଥିବା ଦରକାର। ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ମାର୍କସ୍ ରହିଛି ତାକୁ ମଧ୍ୟ ଆପଣଙ୍କର ଦେଖନ୍ତୁ, ଏଠି ଡିଟେଲ୍ସ ଲେଖିଛି 100 KBPS to 300 KBPS ହେଇଥିବା ଦରକାର। ଟ୍ରେଜରୀ ଚାଲାଣ ଯଦି କରିଛନ୍ତି, ତ ଟ୍ରେଜରୀ ଚାଲାଣ ମଧ୍ୟ ସେଇଭଳିଆ 20 to 50 KB ମଧ୍ୟ 100 KB ମଧ୍ୟ ହେଇଥିବା ଦରକାର। ତ ସେ ଚାଲାଣଟି ଆପଣଙ୍କୁ ମଧ୍ୟ ସେଠି PDF ଆକାରରେ ଦେବା ପାଇଁ ପଡ଼ିବ। ତାପରେ ଦେଖିବା ଆପଣ ଗୁଡ଼ାକ ସମସ୍ତେ ୱରି ହେଉଥିବେ କେମିତି ତା ମାନେ ପ୍ରୋସିଡ଼ର ରହିଛି, ଯେଉଁମାନେ ରହିଛି ଡେଟ୍ ଭେନ୍ୟୁ, ଯାହାକି ଫିଜିକାଲ ରିଟିନ୍ ଟେଷ୍ଟ ହେବ, ତ ସେଥିପାଇଁ କନଫିଡ଼ ଏଲିଜିବଲ ଷ୍ଟୁଡେଣ୍ଟସ୍ ଇସ୍ୟୁଡ୍ ଇନ୍ ଡ୍ୟୁ କୋର୍ସ, ତ ଏଲିଜିବଲ ଆଡ଼ମିସନ୍ ଡାଉନଲୋଡ଼୍ କରିବେ, ଯାହାକି ଆଡ଼ମିସନ୍ ଆପଣଙ୍କ ଆଡ଼ମିସନ୍ ଲେଟର୍ ଯାହାକି ଆପଣ ଡାଉନଲୋଡ଼୍ କରିପାରିବେ ୱେବସାଇଟ୍ରୁ, ୟୁଜର୍ ଆଇ ଡ଼ି ପାସୱାର୍ଡ଼ ଦେଇକି, ତ ସେଇଟା ପାଇଁ ୟୁଜର୍ ପାସୱାର୍ଡ଼କୁ ସେଫ୍ଲି ସିକ୍ୟୋର କରି ମନେ ରଖିଥିବେ, ତ ସେଇଟା ୟୁଜ୍ କରିବେ। ତାପରେ ଆଡ଼ମିସନ୍ ଲେଟର୍ ଗଲେ ତାପରେ ଫଟୋ ରିଟିନ୍ ଟେଷ୍ଟ କରିବେ, ସେ ହେବ, ଯାହାକି ଆପଣଙ୍କ SMS ଜରିଆରେ ମଧ୍ୟ ଆପଣଙ୍କୁ ଜଣେଇ ଦିଆଯିବ, ଯାହାକି ମୋବାଇଲ୍ରେ ମଧ୍ୟ ମେସେଜ୍ ଯିବ। ଦେନ୍ ଆଗକୁ ବଢ଼ିଆ ଆପଣଙ୍କର ଯେଉଁ ରହିଛି ଗ୍ରେସ୍ ମାର୍କ କେମିତି ରହିଛି ବା କେତେ ମାର୍କ କ'ଣ ପ୍ଲାନ୍ ହେବ, ଏକ୍ଜାମ୍ କେମିତି ରହିଛି ଦେଖନ୍ତୁ, 5 ମାର୍କ୍ସ ରହିଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ପାଇଁ, ଫିଜିକାଲ ଏଫିସିଏନ୍ସି 30 ମାର୍କ୍ସ, ସ୍ପଟ୍ରେ ଆପଣଙ୍କୁ 10 ମାର୍କ୍ସ, NCC ଥିଲେ 5 ମାର୍କ୍ସ, ରିଟିନ୍ ଟେଷ୍ଟ 50 ମାର୍କ୍, ଟୋଟାଲ୍ ହେଉଛି ଆପଣଙ୍କ 100 ମାର୍କ୍ସ। ତ ଏଇଭଳିଆ କାଟେଗୋରି ୱାଇଜ୍ ଆପଣଙ୍କୁ ମାର୍କ ଆପଣ ଫେଚ୍ କରିବା ପାଇଁ ପଡ଼ିବ, ଯାହାକି ଫିଜିକାଲ ଏଫିସିଏନ୍ସି 30 ମାର୍କ୍ସ, ସେଇଟାରେ ଯଦି ଆପଣ ଗ୍ରେସ୍ ମାର୍କ ଆଣୁଛନ୍ତି ବହୁତ, ତ NCC ଯଦି ଆପଣଙ୍କ ପାଖରେ ଅଛି ତା ସହିତ 5 ମାର୍କ୍ସ, ଯଦି ସ୍ପଟ୍ ପର୍ସନ୍ ଆପଣ, ତ ସେଥିପାଇଁ ମଧ୍ୟ 10 ମାର୍କ୍ସ ରହିଛି, ତ ସେଇଭଳିଆ ସବୁ ଆପଣ ଦେଖିକି ତା'ର ସୁଯୋଗ ନିଅନ୍ତୁ। ତ ଡିଷ୍ଟ୍ରିକ୍ଟ ଲେବୁଲ୍, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଯେଉଁ ରହିଛି UR SEBC SC କାଟେଗୋରି ସବୁ ରହିଛି, ଯାହାକି ଫିଜିକାଲ ୱେଟ୍ ହାଇଟ୍ ଚେଷ୍ଟର ଯଦି ଅନ୍ଏକ୍ସପେଣ୍ଡେଡ଼ ଆଣ୍ଡ ଏକ୍ସପେଣ୍ଡେଡ଼ ଯାହାକି ରହିଛି, ସେଗୁଡ଼ା ଆପଣ ନିହାତି ନୋଟିଫିକେସନ ଡିଟେଲ୍ସକୁ ଯାଇକି ଦେଖିନେବେ, ତ ଆଉ ସେଇଟା ବିଶେଷ ଆଲୋଚନା କରିବା ଦରକାର ନାହିଁ। ତାପରେ ନେକ୍ସଟ ଆଗକୁ ହେଉଛି
ଆପଣଙ୍କର ଯେଉଁ ରହୁଛି ମେନ୍ ଯେଉଁକି ଆପଣ ମାନେ ଚାହୁଁଛନ୍ତି ଯାହାକି ଆପଣ ରେଜଲ୍ଟ କେମିତି ମେରିଟ୍ ଲିଷ୍ଟ କେମିତି ପ୍ରକାଶ ପାଇବ, ତ ମେରିଟ୍ ଲିଷ୍ଟ ଦେଖନ୍ତୁ, ସିଲେକ୍ସନ୍ ଲିଷ୍ଟ ବି ସକ୍ସେସଫୁଲି କ୍ୟାଣ୍ଡିଡେଟ୍ ଉଇଲ୍ ବି ଆପଣ ଯେଉଁ କ୍ୟାଣ୍ଡିଡେଟ୍ ଉଇଲ୍ ବି ଯେଉଁ ଆମେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଛାଡ଼ିଦେଲି, ଦେଖନ୍ତୁ ଏଇଟା ଯେ କେତେ ମାର୍କରେ କ'ଣ ଆସିବ, ଆରିଥମେଟିକ୍ରେ ଫୁଲ୍ ମାର୍କ ହେଉଛି 20 ନମ୍ବର କୋଶ୍ଚିନ୍, କେତେଟା 40ଟା କୋଶ୍ଚିନ୍, ଅର୍ଥାତ୍ 0.5 ମାର୍କସ୍ର ଆପଣ ପ୍ରତି କୋଶ୍ଚିନ୍, ତେଣୁ 40ଟା କୋଶ୍ଚିନ୍ ଆପଣ ଦେବେ ତ ତା ପାଇଁ 20 ମାର୍କସ୍ ରହିବ। ଜେନେରାଲ୍ ନଲେଜ୍ରେ ସେଇଭଳିଆ ଆରି ହ୍ୟାଣ୍ଡ ଫଲୋ କରନ୍ତୁ, ତ ଯେଉଁ ରହିଛି ଆରି ହ୍ୟାଣ୍ଡ ପବ୍ଲିକେସନ୍ର, ତ ସେଥିପାଇଁ 20ଟା କୋଶ୍ଚିନ୍ ଆସିବ, 10 ମାର୍କସ୍ ରହିଛି। ସେଭଳିଆ ଟ୍ରାନ୍ସଲେସନ୍ ଫ୍ରମ୍ ଓଡ଼ିଆ ଟୁ ଇଂଲିଶ, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବେ ତ ସେଥିପାଇଁ 5 ମାର୍କ ରହିଛି, ତ 10ଟା ଆସିବ। ସେଭଳିଆ ରିଟ୍ରାନ୍ସଲେସନ୍ ଫ୍ରମ୍ ଇଂଲିଶ ଟୁ ଓଡ଼ିଆକୁ କରିବେ ତ 10 ମାର୍କସ୍, ତା ପାଇଁ 10ଟା ଆସିବ, ତା ପାଇଁ 5 ମାର୍କସ୍ ମଧ୍ୟ। ବେସିକ୍ କମ୍ପ୍ୟୁଟର ନଲେଜ୍ରୁ ମାତ୍ର 10 ମାର୍କସ୍ରେ ଆସିବ, ତ ସେଇଟା ହେଉଛି ମାର୍କ ଫେଚିଂ। ଆପଣ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଜିନିଷ ଯାହାକି ୱାର୍ଡ ଏମ୍ଏସ୍ଡବ୍ଲୁ ଯାହାକି ଆପଣ ସେଗୁଡ଼ା ଟିକେ ଫଲୋ କରିନେବେ, କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିନେବେ, ତ ଏଇଭଳିଆ 50 ମାର୍କରେ ଆପଣ ଦେବେ, 100ଟା କୋଶ୍ଚିନ୍ ଆସିବ, 0.5ର ପ୍ରତି କୋଶ୍ଚିନ୍ର ମାର୍କ ଭ୍ୟାଲୁ, ତ ସେଇଟା ଫଲୋ କରିବେ, ତ ପ୍ରିପାରେସନ୍ କରିବେ ଯାହାକି ଆପଣଙ୍କ ଆରିଥମେଟିକ୍ ନା ମାନେ ଯେଉଁ ହାଇସ୍କୁଲ ଲେବୁଲ୍ର ଆସିବ, 10th ଲେବୁଲ୍ର। ସେଭଳିଆ ଆଉ ରହିଛି ଦେଖନ୍ତୁ ସିଲେକ୍ସନ୍ ଲିଷ୍ଟ କ'ଣ କେମିତି, ରିଟିନ୍ ଟେଷ୍ଟ ଦେବେ ଆପଣ 50 ମାର୍କ, ତା ସହିତ ଫିଜିକାଲି ଷ୍ଟାଣ୍ଡାର୍ଡ଼ ଯେ ରହିଛନ୍ତି ସେମାନଙ୍କୁ ନେଇକି ସେମାନେ ଗୋଟେ ମେରିଟ୍ ଲିଷ୍ଟ ବାହାରିବ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ଯେଉଁ ଡିଭିଜନ୍ କ୍ୟାଡର୍ ଅନୁସାରେ ଆପଏଣ୍ଟମେଣ୍ଟ ଅଥରିଟି ୱାଇଜ୍ ଆଉ କାଟାଗୋରି ୱାଇଜ୍ ଡିଭାଇଡ଼ ହେଇକି ସେଗୁଡ଼ା ଟୋଟାଲି ଆପଣ ସେଗୁଡ଼ା ଟେନସନ୍ ମାନେ ସେଗୁଡ଼ାର ପବ୍ଲିଶ୍ ହେବ, ତ ସେଥିପାଇଁ ଆପଣ ୱରିଡ଼୍ ହେବା ଦରକାର ନାହିଁ। ଆପଣଙ୍କ ଯେଉଁ ଯାହାକି ପୋଜିସନ୍ ରହିଛି କେଉଁଠି କେତେ ବାହାରିଛି ତା ବିଷୟରେ ମଧ୍ୟ ଡିଟେଲ୍ସରେ ଆପଣ ଦେଖିନେବେ ଯାଇକି ଫର୍ମାଟ୍ରେ, ତ ସେଗୁଡ଼ା ବିଷୟରେ ଓରି ହେବା ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଫିଜିକାଲ୍ ଏକ୍ସପିରିଏନ୍ସ ତା ସହିତ ରହିଛି ସେଗୁଡ଼ା ସାଇକ୍ଲିଂ, ରବ୍ଲିଂ, ୱାକିଂ, ବ୍ରଡ୍ ଜମ୍ପ, ରକ୍ କ୍ଲାଇମ୍ବିଂ, ସୁଇମିଂ ସବୁ ରହିଛି, ତ ସେଗୁଡ଼ା ୱାକିଂ ଟେଷ୍ଟ ମଧ୍ୟ ରହିଛି, 25 କିଲୋମିଟର ରନିଂ ମଧ୍ୟ ରହିଛି, ତ ସେଗୁଡ଼ା କେମିତି ଆପଣ ଇଜିଲି ହ୍ୟାଣ୍ଡେଲ୍ କରିବେ ସେଗୁଡ଼ାକୁ ଦେଖନ୍ତୁ, ତ ଅଡିଟ୍ ହେବା ଦରକାର ନାହିଁ, ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିନିଅନ୍ତୁ, ଫର୍ମ ଯଦି ଜଲ୍ଦି ହିଁ ଆପ୍ଲାଏ କରିନିଅନ୍ତୁ। ଏଇଟା ରହିଛି ଦେଖନ୍ତୁ ଡିଭିଜନ୍ ୱାଇଜ୍ କେତେ ପୋଜିସନ୍ ରହିଛି, କେତେ ରିକ୍ୱାରମେଣ୍ଟ ରହିଛି ସବୁ, ସେଗୁଡ଼ା କ୍ୟାଟେଗୋରି ୱାଇଜ୍ ସେଗୁଡ଼ା ବାହାରିଛି। ତ ଏହା ହେଇଥିଲା ଫ୍ରେଣ୍ଡସ୍, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଲିଙ୍କ୍ରେ ରହିଥାନ୍ତୁ ନିହାତି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଥ୍ୟାଙ୍କସ୍।